16 ମସିହାରୁ 23 ମସିହା ମୁଁ ଗୋଟେ ମାନସିକ ଚାପରେ ଅଛି, ମାନସିକ ଯନ୍ତ୍ରଣା ମଧ୍ୟ ପାଉଛି। ପାଣିଟା ହେଉଛି ଏକାନ୍ତ ଆବଶ୍ୟକ ଜିନିଷ, ତେଣୁ ସେଇଟା ଯଦି ସେ ନ୍ୟାୟ ଅପେକ୍ଷାରେ ବସିଛି। ମୋ ସରକାରର ଉଡ଼ିଲା ଧଜିଆ, ସେବା ନ ପାଇ ୱାଟକୋ କାର୍ଯ୍ୟାଳୟରେ ଧାରଣାରେ ବସିଲେ ବରିଷ୍ଠ ନାଗରିକ। ବାରମ୍ବାର ୱାଟକୋ କାର୍ଯ୍ୟାଳୟ ଦୌଡ଼ି ନୟାନ୍ତ ହେବା ପରେ ଏପରି ନିଷ୍ପତ୍ତି ନେଲେ ବରିଷ୍ଠ ନାଗରିକ। ଧାରଣାରେ ବସିଥିବା ବରିଷ୍ଠ ନାଗରିକ ହେଉଛନ୍ତି ବିଡ଼ାନାସୀ କୁମ୍ଭାର ସାହିର ଅଜୟ କୁମାର ମହାନ୍ତି। ଘରେ ନୂଆ ପାଇପ୍ ସଂଯୋଗ ପାଇଁ 2016 ମସିହାରୁ ଆବେଦନ କଲେଣି, ହେଲେ ଏପର୍ଯ୍ୟନ୍ତ ତାଙ୍କୁ ନୂଆ ପାଇପ୍ ସଂଯୋଗ ଦିଆଯାଇନାହିଁ। କିନ୍ତୁ ନଭେମ୍ବର 2020 ଏବଂ ଜାନୁଆରୀ 2021 ତାଙ୍କ ନିକଟରେ ପାଖାପାଖି 15,000 ଟଙ୍କାର ବିଲ୍ ଦେଇଛି ୱାଟକୋ। ନୂଆ କନେକ୍ସନ ନ ଦେଇ ବିଲ୍ କିପରି ଆସିଲା ବୋଲି ପ୍ରଶ୍ନ କରିବାରୁ ତା ଉତ୍ତର କେହି ବି ଦେଉନାହାନ୍ତି। କେବଳ ଏତିକି ନୁହେଁ, 2016 ମସିହାରୁ ନୂଆ କନେକ୍ସନ ପାଇଁ ଟଙ୍କା ପୈଠ କରାଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କାହିଁକି ତାଙ୍କୁ କନେକ୍ସନ ଦିଆଗଲା ନାହିଁ ଏହି ପ୍ରଶ୍ନ କରିବାରୁ ତା ଉତ୍ତର କେହି ବି ଦେଉନାହାନ୍ତି। ଏନ୍ଆଇସି ୱାଟକୋ କାର୍ଯ୍ୟାଳୟ ଦୌଡ଼ି ନୟାନ୍ତ ହେବା ପରେ ଶେଷରେ ଧାରଣାରେ ବସିଛନ୍ତି। ନାଁଟା ହେଉଛି ମୋ ସରକାର, କିନ୍ତୁ ସରକାର ମୁଁ ଭାବୁଛି ଜନସାଧାରଣମାନଙ୍କ ନୁହଁ, ଆମଭଳିଆ ସାଧାରଣ ଲୋକଙ୍କର ସରକାର ନୁହଁ। ସରକାର ଯେଉଁମାନେ ପାରିବାର ଅଛନ୍ତି ବୋଧେ ସେମାନଙ୍କ ସରକାର, ତା ନହେଇଥିଲେ ଜଣେ ଅଧିକାରୀ ଯେଉଁଟା ଅଛି କରିବା କଥା ତା ନ କରି ସାଧାରଣ ଲୋକଙ୍କ ପ୍ରତି ସମ୍ବେଦନଶୀଳ ଆଦୌ ହେଉନାହାନ୍ତି। ତା ଗୋଟେ ଉଦାସୀନତା ଅଛି, ଗୋଟେ ପାରମ୍ପରିକ ଗତି ଏମିତି ଅଫିସରେ କିଛି କାଗଜପତ୍ରରେ କାମ ଚାଲିଛି, ଏଇଭଳିଆ ଭାବେ ଚାଲିଛି। ପ୍ରକୃତ ପାଣି କାଗଜପତ୍ରରେ ବୋଧେ ପାଣି ପାଇଁ ମୁଁ ଦେଇଛି, କିନ୍ତୁ ମୁଁ ପାଣି ପାଉନି, ବିଲ୍ ଆସୁଛି। ତେଣୁ ଏଟା ଏଥିରେ ସରକାର ତାଙ୍କର କର୍ତ୍ତବ୍ୟହୀନତା, ଏଟା ଠିକ୍ ଭାବରେ କର୍ତ୍ତବ୍ୟ ସମ୍ପାଦନ କରୁନାହାନ୍ତି ବୋଲି ମୁଁ ଭାବୁଛି ଏଥିପାଇଁ ସମସ୍ତେ ଦୃଷ୍ଟି ଦେବେ, ଆଉ ସରକାର ସର୍ବୋଚ୍ଚ ସ୍ତରରେ ମଧ୍ୟ ଏକଥା ପ୍ରତି ଦୃଷ୍ଟି ଦିଆକରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କେବଳ ଏହି ଗୋଟିଏ ସମସ୍ୟା ନୁହେଁ, ୱାଟକୋର ମନମାନି ପୁରା କଟକ ସହରରେ ଦେଖିବାକୁ ମିଳିଛି। ନୂଆ କନେକ୍ସନ ପାଇଁ ଆବେଦନ କଲେ ସଠିକ୍ ସମୟରେ ମିଳୁନି ପାଣି ଲାଇନ, ସଠିକ୍ ସମୟରେ ଜଳକର ନେବା ପାଇଁ କାହିଁକି ଘରକୁ ଆସୁନାହାନ୍ତି ଜଳସାଥୀ, ଏଭଳି ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଏନେଇ ଜିଲ୍ଲା ୱାଟକୋ କାର୍ଯ୍ୟାଳୟ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ବି ପ୍ରତିକ୍ରିୟା ମିଳିପାରିନାହିଁ। ସମସ୍ୟା ଏଇ ହେଉଛି, ଆମେ ତ ପାଣି ତ ଆମ ଘର ପାଖରେ ଜଳସାଥୀ ପଇସା ନେବା କଥା, ଆମେ ସେଠି ଦେଇଦେବୁ, ଖୁସିରେ ଦେବୁ, ଖୋଜୁଛୁ, ତାଙ୍କ ନମ୍ବରରେ ଫୋନ୍ କଲେ ସେ ନମ୍ବରରେ ଆସୁ ଫୋନ୍ ଉଠାଉନାହାନ୍ତି ନା ଆସୁନାହାନ୍ତି। ସେ ଆଜ୍ଞା ବେକାର କଥା, 5T ମାଇଟିପ୍ ସେ ବେକାର କଥା, 5T ତାଙ୍କ ବାଟରେ ରାସ୍ତାରେ ଯାଉଛନ୍ତି ଏସି ଗାଡ଼ିରେ ବସିକିରି, ପବ୍ଲିକ ରାସ୍ତା ଖୋଳା ହେଇଛି, ଯେଉଁ ହଇରାଣ ହେଉଛନ୍ତି ସେ 5T ସଜାଡ଼ି ଦେବ। ଆଉ ସବୁଠୁ ବଡ଼ ଭୁଲ, ପବ୍ଲିକ ଆଜ୍ଞା ନେତାମାନଙ୍କୁ ଭୋଟ 500,000 ଦେଇ ରଖିଛନ୍ତି, ତାର ପ୍ରଭାବ ଆଜି ପବ୍ଲିକ ଅଲଗା ଲୋକ ଭୋଗୁଛନ୍ତି। ମୋ ସରକାର କାହା ପାଇଁ, ଜନସାଧାରଣଙ୍କ ପାଇଁ ନା ବଡ଼ ବଢ଼ିଆଙ୍କ ପାଇଁ? ଆମେ ଏହି ପ୍ରଶ୍ନ ଏଥିପାଇଁ ପଚାରୁଛୁ କାହିଁକିନା କିଲ୍ଲା ପାଖରେ ଥିବା ୱାଟକୋ କାର୍ଯ୍ୟାଳୟରେ ଜନସାଧାରଣ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି, ହେଲେ ତାଙ୍କ ସମସ୍ୟାର ସମାଧାନ ମଧ୍ୟ ହୋଇପାରୁନି। କେବଳ ଏତିକି ନୁହେଁ, ବିଭାଗୀୟ ଅଧିକାରୀଙ୍କ ସହିତ ଆମେ ଯୋଗାଯୋଗ କରୁଥିଲେ ସୁଦ୍ଧା ତାଙ୍କ ସହିତ କୌଣସି ଯୋଗାଯୋଗ ମଧ୍ୟ ହୋଇପାରୁନି, ସାର୍ ଫିଲ୍ଡ ଅଛନ୍ତି ବୋଲି ତାଙ୍କର କର୍ମଚାରୀ ମଧ୍ୟ କହୁଛନ୍ତି। ତେବେ ସରକାରଙ୍କର ଏହି ମୋ ସରକାର କେତେ କାମ କରୁଛି ତାହା ତ ଆମେ ଏହି ଦୃଶ୍ୟରେ ହିଁ ମଧ୍ୟ ଦେଖେଇଲୁ, ଏହି ଖବରରେ ହିଁ ମଧ୍ୟ ଆମେ ଦେଖେଇଲୁ ଏବଂ ଲୋକଙ୍କ ସମସ୍ୟାକୁ ମଧ୍ୟ ଶୁଣେଇଲୁ। ତେବେ ସରକାରଙ୍କର ଏହି ମୋ ସରକାର ସ୍ଲୋଗାନ କେତେ ଦୂର ପର୍ଯ୍ୟନ୍ତ ଗ୍ରାଉଣ୍ଡ ଲେବଲରେ କାମ କରୁଛି ତାହା ତ ଲୋକମାନେ ହିଁ ମଧ୍ୟ କହିବେ, ଜନସାଧାରଣ ହିଁ ତାର ହିସାବ ଦେବେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଇମ୍ରାନ ଖାନ, ଅର୍ଗସ ନ୍ୟୁଜ୍।